ଜଗତସିଂହପୁର ଜିଲ୍ଲାର ଇଷ୍ଟଦେବୀ ମା ସାରଳାଙ୍କର ପୀଠରେ ଶେଷ ହୋଇଛି ମହାଅଷ୍ଟମୀ ପୂଜା। ଏହାପରେ ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣରେ ମହାସନ୍ଧି ପୂଜା ଅନୁଷ୍ଠିତ ହେବ। ପୂର୍ବରୁ ସନ୍ଧି ପୂଜା ସମୟରେ ମହିଷୀ ବଳି ପ୍ରଦାନ କରାଯାଉଥିଲା। କାଳକ୍ରମେ ଏହି ବଳି ପ୍ରଥା ବନ୍ଦ କରାଯାଇ 108 ପ୍ରକାରର ପିଠା ମିଠା ଏବଂ 108 କୁଣ୍ଡ ପଣା ବଳି ଭାବରେ ଅର୍ପଣ କରାଯାଉଛି। ମା ଆଜି ମହିଷାମର୍ଦ୍ଦିନୀ ରୂପରେ ଦର୍ଶନ ଦେବେ। ଯେଉଁ ଭବ୍ୟ ରୂପ ଦର୍ଶନ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଜନସମାଗମ ହୋଇଥାନ୍ତି। ଚଳିତ ବର୍ଷ କୋଭିଡ୍ କଟକଣାକୁ ନେଇ ଏହି ଭବ୍ୟ ଦର୍ଶନ ଅନ୍ଲାଇନ୍ ମାଧ୍ୟମରେ କରାଯିବାକୁ ବ୍ୟବସ୍ଥା କରାଯାଇଛି। ସନ୍ଧି ପୂଜା ଅବସରରେ ସେବା କରି ନିର୍ଦ୍ଦିଷ୍ଟ ସେବକମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ଆସନ୍ତାକାଲି ପୀଠେ ମହାନବମୀ ପୂଜା ଅନୁଷ୍ଠିତ ହେବ। ଗୁରୁବାର ଦିନ ମାଙ୍କ ମନ୍ଦିର ବନ୍ଦ ରହିବା ସହିତ ଶୁକ୍ରବାର ଦିନ ବିଜୟା ଦଶମୀ ପାଳନ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପାରାଦୀପ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।